ସୁସ୍ୱାଗତ ସପ୍ତମ ଶ୍ରେଣୀ ଭୂଗୋଳର ସବୁ ସୁନା ପିଲାମାନେ। ହଁ, ଗତ ପିରିୟଡ଼ରେ ଆମେ ଆମ ପରିବେଶର ପାଠଟି ଅଧା ପଢ଼ିଥିଲେ, ଆଉ ମୁଁ କ ଠାରୁ ଚ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୃହକର୍ମ ଦେଇଥିଲି। ତୁମେ ସବୁ ତୁମ ଗୁରୁମାଙ୍କୁ ଲେଖି ପଠାଇ ସାରିଥିବ ନା, ସୁନା ପିଲା? ବର୍ତ୍ତମାନ ଆମେ ପଢ଼ିବା ମାନବୀୟ ପରିବେଶ। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶରେ ମଧ୍ୟ ପରିବର୍ତ୍ତନ ହୁଏ। ଆଦିମ ମନୁଷ୍ୟର ଆବଶ୍ୟକତା ବିଶେଷ କରି ଖାଦ୍ୟ ହିଁ ଥିଲା। ସେ ପ୍ରକୃତି ସହ ଖାପ ଖୁଆଇ ଚଳୁଥିଲା। ତାର ଆବଶ୍ୟକତା ଯାହା, ସେ ସିଧାସଳଖ ନିଜ ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମାନବ ସଭ୍ୟତା ଗଢ଼ି ଉଠିଲା। ଆବଶ୍ୟକତା ସହ ଉନ୍ନତ ମାନର ଉପାୟ ଅବଲମ୍ବନ କଲା। ସିଏ ପ୍ରଥମେ କୃଷି କରିବା ଜାଣିଲା। ପରେ ସିଏ ପଶୁପାଳନ ଏବଂ ସ୍ଥାୟୀ ଭାବେ ବସବାସ କଲା। ପିଲାମାନେ, ଦେଖିପାରୁଛ ଚିତ୍ରଟି, କେମିତି ମାନବ ସଭ୍ୟତାର ଅଗ୍ରଗତି ହୋଇଛି? ମନୁଷ୍ୟ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବଢ଼ିବା ଯୋଗୁଁ ଗାଡ଼ି ଚକର ଉଦ୍ଭାବନ ହେଲା। ତାପରେ ଦ୍ରବ୍ୟ ବିନିମୟ ହେଲା। ଆଚ୍ଛା, ଦ୍ରବ୍ୟ ବିନିମୟ ମାନେ ଧାନ ଚାଷ କରୁଥିବା ଚାଷୀ ଚାଉଳ ଦେଇ ପଶୁପାଳନ ଚାଷୀଠାରୁ କ୍ଷୀରକୁ ନେବା, ମାନେ ଟଙ୍କା ପଇସାର କାରବାର ନୁହେଁ, ଜିନିଷ ବଦଳରେ ଜିନିଷ ଦେବା ନେବା। ତାପରେ ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ବହୁ ପରିମାଣର ଜିନିଷ ଉତ୍ପାଦନ ହେଲା। ସେହି ଉତ୍ପାଦିତ ଜିନିଷର ପରିବହନ ପାଇଁ ଦ୍ରୁତଗତିର ପରିବହନ କଲା, ଯଥା ଟ୍ରେନ୍, ବସ୍, ଏରୋପ୍ଲେନ୍ ଇତ୍ୟାଦି। ତାପରେ ଆସିଲା ସୂଚନା ବିପ୍ଳବ। ଏହାର ଅର୍ଥ ଦ୍ରୁତଗତିର ଯୋଗାଯୋଗ। ଉଦାହରଣ, ତୁମେ ଧରିଛଟି ତୁମେ ଧରିଥିବା ଫୋନ୍, ଘରେ ଥିବା ଟିଭି, ଇଣ୍ଟରନେଟ୍, କମ୍ପ୍ୟୁଟର, ଏହାଦ୍ୱାରା ସମଗ୍ର ପୃଥିବୀର ଯୋଗାଯୋଗ ବ୍ୟବସ୍ଥା ହୋଇପାରିଲା। ଏହାକୁ ସୂଚନା ବିପ୍ଳବ କହନ୍ତି। ଆଚ୍ଛା, ପ୍ରାକୃତିକ ପରିବେଶର ଜଳବାୟୁ ପରିବର୍ତ୍ତିତ ହୋଇଥାଏ। ବର୍ତ୍ତମାନ ଗ୍ରୀଷ୍ମ, ଶୀତ, ବର୍ଷା ଇତ୍ୟାଦିର ଚିତ୍ର ଦେଖୁଛ କି? ତେଣୁ ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ପ୍ରକୃତରେ ଆମେ ଦେଖିବାକୁ ଗଲେ ଏହି ପ୍ରାକୃତିକ ପରିବେଶ ଏବଂ ଆମର ଏହି ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସନ୍ତୁଳନ ମାନେ ପ୍ରାକୃତିକ ପରିବେଶରେ ଉଦ୍ଭିଦ ରହିଛି। ଆମେ ଯଦି ସବୁ ଗଛ ଜଙ୍ଗଲ କାଟି ଜନବସତି, କଳକାରଖାନା କରିବା, ତେବେ ଆମର ଖାଦ୍ୟ, ଗଛ ଦେବା ଅମ୍ଳଜାନ, ବୃଷ୍ଟିପାତ ସବୁ କମିଯିବ। ସୁତରାଂ ପରିବେଶ ପ୍ରତି ଯତ୍ନଶୀଳ ହେବା ମାନବର କର୍ତ୍ତବ୍ୟ। ବର୍ତ୍ତମାନ ଆସ ପିଲାମାନେ, ଏହି ପାଠର ସାରାଂଶଟିକୁ ଟିପି ନେବା। ଖାତା ଖୋଲ, ସବୁ ଲେଖିନିଅ। ବର୍ତ୍ତମାନ ଗୃହକର୍ମ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନାବଳୀରେ ବାକି ଥିବା 2, 3, 4ର ଉତ୍ତର ଲେଖି ତୁମ ଭୂଗୋଳ ଗୁରୁମାଙ୍କୁ ପଠାଇଦେବ। ହେଲା? ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ସେହିଦିନ ତୁମେ ନିଶ୍ଚୟ ଗଛଟିଏ ଲଗାଇବ। ହେଲା ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।